ମମିତା ମେହେର ହତ୍ୟା ଘଟଣାରେ କ୍ୟାପ୍ଟେନଙ୍କ ଇସ୍ତଫା ଦାବିରେ ରାଜ୍ୟ ସରକାରଙ୍କ ବିରୋଧରେ ଆକ୍ରୋଶ କେତେ ବଢ଼ିଛି ତାହା ଏହି ଦୃଶ୍ୟରୁ ହିଁ ସ୍ପଷ୍ଟ ବାରି ଉପୁଡ଼ୁଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ। ଦୌଡ଼ି ଦୌଡ଼ି ମାଡ଼ି ଆସୁଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ପୁଲିସ୍ ସେମାନଙ୍କୁ ବ୍ୟାରିକେଡ୍ କରି ଅଟକାଇବାକୁ ଚେଷ୍ଟା କରିବା ସମୟରେ ପୁଲିସ୍ ଆଉ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଯୁବ ମୋର୍ଚ୍ଚାର ସେହି ଗୋଟିଏ ଜିଦ୍, ଇସ୍ତଫା ଦିଅନ୍ତୁ କ୍ୟାପ୍ଟେନ। ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକିରି ଅଛେ, ଯିଏ ରକ୍ଷା କରବାର କଥା ସେ ଆଜି ଭକ୍ଷକ ସାଜିଛନ୍। ତଦନ୍ତ ଆଜି ଗୋଟେ ଗଳା ବାଟେ କେନ୍ତାକିରି ତାକେ ଖସେଇ ଦିଆଯିବା, ସେଥିଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଏ ଦୃଶ୍ୟ ହେଉଛି ପୁରୀର। ବିଜେପି ମହିଳା ମୋର୍ଚ୍ଚା ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ମୁଣ୍ଡରେ କଳାକନା ପିନ୍ଧି ଏକ ବିଶାଳ ଶୋଭାଯାତ୍ରାରେ ଗୁଣ୍ଡିଚା ଘର ଅଭିମୁଖେ ଯାଇଥିଲେ। ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଇସ୍ତଫା ଦାବି କରିଥିଲେ। ରାଜ୍ୟ ସରକାର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ମମିତାଙ୍କ ହତ୍ୟା ଭଳି ସମ୍ବେଦନଶୀଳ ଘଟଣାରେ ଘଣ୍ଟ ଘୋଡ଼ାଉଥିବା ବେଳେ ପୁଲିସ୍ ବିଜେଡ଼ିର ହାତ ବାରିଶ ସାଜିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେଡ଼ି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଛନ୍ତି, ମମିତା ହତ୍ୟା ଘଟଣା ରାଜ୍ୟ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆମେ ମହିଳାଙ୍କ ପାଇଁ 50% ସଂରକ୍ଷଣ କଥା କହୁଛେ, କିନ୍ତୁ ମହିଳାମାନଙ୍କୁ ସର୍ବନିମ୍ନ ସୁରକ୍ଷା ଯୋଗାଇ ଦେଇପାରୁନାହୁଁ। କ'ଣ ପାଇଁ କି ଦିବ୍ୟଶଙ୍କର ମିଶ୍ର ଗୋଟେ 22 ବର୍ଷର ଯୁବତୀକୁ ହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା, ତା ତଣ୍ଟି ଚିପି ତାକୁ ପୋଡ଼ି ତାକୁ ପୋତି, ଆଉ କ'ଣ ବାକି ରହିଲା? କ'ଣ ପାଇଁ କି 8 ବର୍ଷର ଶିଶୁ ପରୀର ଆଖି ଆଉ କିଡ଼ନୀ ଖୋଲି ନେଇଗଲେ ଅରୁଣ ସାହୁଙ୍କର ଲୋକମାନେ? କ'ଣ ପାଇଁ କି ଗାୟତ୍ରୀ ଯୋଉ ମାର୍ଶାଲ ଥିଲା ବିଧାନସଭାରେ, ତା ସହିତ ଅସଦାଚରଣ କଲେ ପୁରୀର ସେତେବେଳର ବିଧାୟକ ମହେଶ୍ୱର ମହାନ୍ତି ବିଧାନସଭା ଭିତରେ? କ'ଣ ପାଇଁ କି ଲେଡି ଡକ୍ଟର ମାଧବୀ ଲତାକୁ ମାରିଦେଲେ ସଞ୍ଜୟ ଦାସ ବର୍ମା? ଏ ସବୁ କଥାର ଉତ୍ତର ବିଜୁ ଜନତା ଦଳକୁ ଦେବାକୁ ପଡ଼ିବ। ମମିତାଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା ତାହା ଓଡ଼ିଶା ପାଇଁ ଆଦୌ ସମ୍ମାନଜନକ ହେଇନାହିଁ, ଲଜ୍ଜାଜନକ କାର୍ଯ୍ୟକ୍ରମ ଯିଏ ବି କରିଥାଉ ନା କାହିଁକି। ସେଥିରେ ଦଳୀୟ କଥା ପୂରିବା ଉଚିତ ନୁହେଁ। ଓଡ଼ିଶା ଆମେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଛିଡ଼ା ହେଇ ଯଦି ଏଭଳି କଥା ଆମେ ମହିଳାମାନଙ୍କର ସଶକ୍ତିକରଣ କଥା କହୁଛେ, ମହିଳାମାନେ ଆଗୁସାର ହେବା କଥା କହୁଛେ, ତାଙ୍କୁ 50% ରିଜର୍ଭେସନ୍ ଦେବା କଥା କହୁଛେ, କିନ୍ତୁ ତାକୁ ସର୍ବନିମ୍ନ ସୁରକ୍ଷା ଯଦି ଦେଇ ନପାରିବା ତାହେଲେ ଆମ ପାଇଁ ଏହା ସମ୍ମାନଜନକ ହେବ ନାହିଁ। ମମିତା ମେହେର ହତ୍ୟା ମାମଲାର CBI ତଦନ୍ତ ଏବଂ କ୍ୟାପ୍ଟେନଙ୍କୁ ବହିଷ୍କାର ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରାଯାଇଛି। ରାଜ୍ୟ ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାଇ ଦେଇଛି ବିଜେପି। और हमको इस सरकार के ऊपर जरा भी भरोसा नहीं है, और नवीन पटनायक जी इसकी जांच नहीं करा सकते, इसलिए हम एक CBI की जांच की मांग करते हैं। ए दृश्य होचे कटक स्थित DGP को कार्यालय रो ऑफिस घेरिला राज्य युव कांग्रेस। मंत्री कैप्टन दिव्यशंकर मिश्र को गिरफ पई पुलिस DGP को 72 घंटार मोहलत देछि युव कांग्रेस। गिरफ न करागले आसंता 72 घंटा परे नवीन निवास घेरिबा को चेतावनी देछि राज्य युव कांग्रेस। 3 घंटा भितरे ପୋଲିସ ମହାନିର୍ଦ୍ଦେଶକ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, 72 ଘଣ୍ଟା ପରେ ତାଙ୍କ ମୁଣ୍ଡ ବିନ୍ଧିବ। ଇଏ ହଜାର ହଜାର ଯୁବ କଂଗ୍ରେସ ଆଜି ଖାଲି ଆସିଛନ୍ତି ଜଣାଇବା ପାଇଁ, ନବୀନ ନିବାସ ଆଡ଼କୁ ମୁହାଇବେ। ମମିତା ହତ୍ୟା ମାମଲାରେ ପୁଣି ତାଙ୍କ ବାପା ଆଣିଲେ ସାଂଘାତିକ ଅଭିଯୋଗ। ଘଟଣାରେ ଖାଲି ଗୋବିନ୍ଦ ନୁହେଁ, ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ଗୋବିନ୍ଦ ସାହୁ ଆଗରୁ ପୋଲିସ ସହ କଥା ହୋଇ ସେଟିଂ କରିଥିଲା ବୋଲି କହିଛନ୍ତି ମମିତାଙ୍କ ବାପା। ଜଣଙ୍କର କାମ ତ ନୁହଁ, ସେ ଆପଣଙ୍କୁ କହିଲେ ଏପଟେ ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ମହାଲିଙ୍ଗ କଲେଜ ଓ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଇଏ ତ ସରକାରଙ୍କ ଦ୍ୱାରା ଗୋବିନ୍ଦ ସାହୁର ସୃଷ୍ଟି। ଏଠି ଯେଉଁ କମ୍ପାଉଣ୍ଡ ଭିତରେ ଯେଉଁଠି କାମ ହେଉଛି, ସେ କାମ କ'ଣ, କେଉଁ ବିଭାଗ କରୁଛି, ସେଠି ସେ ବିଭାଗର ଦାୟିତ୍ୱ ଥିଲା ନା ନାହିଁ, ସେଠି କେମିତି ତା ଭିତରକୁ ଗଲା ଏକ୍ସାଭେଟର, ତା ଭିତରେ ଗାତ ଖୋଳିଲା କିଏ, ଇଏ ଗୋଟିଏ ପ୍ରଶ୍ନ ସରକାରୀ କଥା। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରି କାଠଗୋଡ଼ାକୁ ଟାଣିଛନ୍ତି ରାଜ୍ୟ ସରକାରଙ୍କୁ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ 3 ଜଣିଆ ବିଜେପି ଟିମ୍ ଓଡ଼ିଶା ଆସି ଏହି ଘଟଣାର ଅନୁଧ୍ୟାନ କରି ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବେ। ଏ ପୁରା ବିଷୟର ଗମ୍ଭୀରତା ଓ ଗଭୀରତା ଜାଣିବା ପାଇଁ ଆଦରଣୀୟ ନଡ୍ଡାଜୀ, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ମାନ୍ୟ ନଡ୍ଡାଜୀ ଗୋଟିଏ 3ଟି ମେମ୍ବରର ଟିମ୍ ଗଠିତ କରିଛନ୍ତି। ଆମର 3 ଜଣ ଭଉଣୀ ଓଡ଼ିଶାକୁ ଯାଇ
ଏ ପୁରା ବିଷୟର ଗମ୍ଭୀରତାର ଅଧ୍ୟୟନ କରି ଆଦରଣୀୟ ନଡ୍ଡାଜୀଙ୍କୁ ରିପୋର୍ଟ ସବମିଟ୍ କରିବେ। ମମିତା ହତ୍ୟା ମାମଲାରେ ଦିନ ଯେତିକି ଗଡ଼ୁଛି ଦାବି ସେତିକି ତୀବ୍ର ହେଉଛି। ଏବେ ନୁହେଁ ତ କେବେ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।